ଭମରମାଲ ଗ୍ରାମରେ ପୁଅ ଜିଉନ୍ତିଆ ଓଷା ପାଳନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଭମରମାଲ ଗ୍ରାମରେ ଗତ 6/10/2023 ତାରିଖ ଶୁକ୍ରବାର ଦିନ ପୁଅ ଜିଉନ୍ତିଆ ପୂଜା ପାଇଁ ପୂଜା କରୁଥିବା ମାଆମାନେ ସକାଳୁ ଉପାସ ରହି ଅପରାହ୍ନ 4 ଘଣ୍ଟା ସମୟରେ ଗାଁ ପାଖରେ ଥିବା ଏକ ଛୋଟ ନଦୀକୁ ଯାଇ ପାଣି ଗାଡ଼ି ଭଗବାନ ପ୍ରଭୁ ଶ୍ରୀ ଶ୍ରୀ ହର ହର ମହାଦେବଙ୍କୁ ନଦୀର ବାଲିକୁ ଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ଘରୁ ପୂଜା ପାଇଁ ଗାଁର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସରରେ ସାହୁ ପରିଡ଼ା ଛକରେ ପୂଜା ମଣ୍ଡପ ବନାଇ କୁଠି କାଟି ଅନେକ ଜାଗାରେ ଦୁତି ବାହନକୁ ପୂଜା କରିଥିଲେ। ମନରେ ଏକ ବିଶ୍ୱାସ ଯେ ଏହି ପୂଜା କଲେ ନିଜର ପୁଅ ଓ ଝିଅମାନଙ୍କର ଦୀର୍ଘାୟୁ ହେବ। ସବୁଦିନ ପାଇଁ ସୁଖରେ ରହିବାକୁ ଦୁତି ବାହନକୁ ବିଭିନ୍ନ ଫଳ ଓ ଫୁଲ ଦେଇ ଦୀପ ଜଳାଇ ପୂଜା ମଣ୍ଡପରେ ରଖି ପୂଜାର୍ଚ୍ଚନା କରିଥାନ୍ତି। ଏହି ମଣ୍ଡପରେ ପୂଜକ ଭାବେ ପୂଜା କରିଥିଲେ ନନ୍ଦକିଶୋର ସାହୁ ଏବଂ ଜଗନ୍ନାଥ ମନ୍ଦିର ପରିସରରେ ଅଚ୍ୟୁତ ସାହୁ ପୁରାଣ ଗୀତ ପଢ଼ି ସବୁ ଭଗବାନଙ୍କ ଅମୃତ ବାଣୀ ସୂଚାଇଥିଲେ। ପୂଜା ସରିବା ପରେ ଘରକୁ ଆସି ପୁଣି ସକାଳର ନଦୀକୁ ଗାଧୋଇବାକୁ ଯାଇ ପୁଣି ଶିବଲିଙ୍ଗ ବନାଇ ପୂଜା କରି ଘରକୁ ଆସି ନିଜ ନିଜର ପୁଅ ଝିଅଙ୍କୁ ଜିଉନ୍ତା ପିନ୍ଧାଇଥାନ୍ତି। କଳାହାଣ୍ଡି ଜିଲ୍ଲାରୁ ଜଗୁ ଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।